इधर देखो, इधर देखो। गुड इवनिंग बोलो। क्या खा रहे हो? केक खा रहे हो? आज तुम ब्लॉग स्टार्ट कर दो, अभी से ब्लॉग शुरू हो रहा है। तुम बोल दो, मम्मी अभी से ब्लॉग स्टार्ट कर रही है, आप लोग कैसे हो इस ठंडे ठंडे मौसम में? बहुत ठंडी है ना आज? लास्ट ठंड है, कल से होगा, धूप आएगा। नहीं, 5-6 दिन है गेलाणी चालची भुवनेश्वर रे। मीडिया पाग माने मते के लागु जेम कि जम्मू काश्मीर हो जाइछि। काल तो पापा कहले जे एठी आइस पड़ब आ किछ दिन परे। 5-6 दिन ले आमे बते खरा एठी देखिनु, आ आज फाइनली 3:30-4 आड़ खरा टिके टिके हेइछि। फाइनली काली सकाळ खरा हे गेले बहुत भल लागंता। तो मोर ब्लॉग एउटु मु स्टार्ट करूछि। ମୁଁ କହୁ ମ୍ୟାଡ଼ାମ ଏଠି ପଢ଼ୁଛି, ଓଡ଼ିଆ ରିଭିଜନ କରୁଛି, ଆଉ ତା ସହିତ କେକ୍ ଖାଉଛି, ଆଉ ଆଜି ହେଉଛି ଚକୋଲେଟ୍ ଡେ, ତ ସମସ୍ତଙ୍କୁ ହାପି ଚକୋଲେଟ୍ ଡେ। ଆମେ ଚକୋଲେଟ୍ ଆଣିକି ଦ୍ୱିପହରେ ଖାଇଦେଇଛୁ। ତ ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବୁଥିଲି ଷ୍ଟାର୍ଟ କରିଥାନ୍ତି କିନ୍ତୁ ହେଇପାରିଲାନି। ତ ଏବେଠୁ ମୋର ବ୍ଲଗିଂ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଆପରେ କ'ଣ କ'ଣ ହେଉଛି ଚାଲନ୍ତୁ ଆଗକୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ କେଉଁ କେଉଁ ପାଠ ସବୁ ରିଭିଜନ ମାର୍କ ଦେଇକି ଆସିଲି, ସେ ରିଭିଜନ କରିବ। ମୁଁ ଏଠି କ'ଣ କରିବା ପାଇଁ ବସିଛି ନା, ଅଟା ଚକଟିବି, କାହିଁକି ନା ଏତେ ଜଲ୍ଦି ବି ଆମର ରୋଷେଇ ହୁଏନି। ଆଜି ଏତେ ବହୁତ ଜଲ୍ଦି ମୁଁ ରୋଷେଇ ଷ୍ଟାର୍ଟିଂ କରୁଛି, ବହୁତ ଜଲ୍ଦି ମାନେ କେଉଁର ପାଠପଢ଼ା ସହିତ। ସବୁଦିନ ମୁଁ କେଉଁ କେଉଁ ପଢ଼ି ସାରେ ଟୋଟାଲି, ତାପରେ ଆଉ କିଛି ଥାଏ ମୁଁ ଆସେ ରୋଷେଇ କରିବା ପାଇଁ, କିନ୍ତୁ ଆଜି କେବଳ ଷ୍ଟାର୍ଟିଂ କରିଛି ତା'ର ପାଠପଢ଼ା। ତ ତା ଭିତରେ ମୁଁ ଆସିଗଲି ରୋଷେଇ ଷ୍ଟାର୍ଟ କରିବା ପାଇଁ। ପୁରା ରୋଷେଇ କରିବିନି, ଅଧା କରିଦେବି ଏବେ, ଆଉ ଅଧା କାମ ମୁଁ ଆକ୍ଚୁଆଲି ତାପରେ ମୁଁ କହିବି କାହିଁକି ଆଜି ଜଲ୍ଦି ରୋଷେଇ କରୁଛି। ତ ମୁଁ ଅଟା ଚକଟି ହେବ, ଏଥିରେ ମୁଁ ଲୁଣ ଆଉ ପାଣି ସବୁ ନେଇଯାଇଛି। ଏମିତି ଅଟା ଜାଗାକୁ କାଢ଼ିକିରି ଲୁଣ ପାଣି ଦିଅନ୍ତି, କିନ୍ତୁ ମୁଁ ଲୁଣ ଆଉ ପାଣି ସବୁ ନେଇଯାଇଛି। ଅଟାକୁ ଦେଇସାରିଲା ପରେ ବି ଜଣେ ଜଣେ ପାଣି ଆଉ ଲୁଣ ବି ଦିଅନ୍ତି, କିନ୍ତୁ ମୁଁ କ'ଣ କରୁଛି ନା ଫାଷ୍ଟରୁ ଲୁଣ ପାଣି ଦେଇଦେଇଛି। ଆଉ ଆମ ଘରେ ଯେମିତି ନା ଡିନର୍ରେ ଆମର ଭାତ ରୁଟି ଦୁଇଟା ଯାକ ହୁଏ, ତ ଆଜି ଭାତ ବହୁତ କମ୍ ଅଛି, ସେଥିପାଇଁକା ମୁଁ ଆଜି ଟିକେ ରୁଟି ମୋର ବେଶୀ ହେବ, ଆଉ ଏକ୍ଜାମ୍ ଟାଇମ୍, ଆଉ ସେଥିପାଇଁ ମୁଁ କ'ଣ କରୁଛି ନା ଜଲ୍ଦି ରୋଷେଇ କରିଦେଉଛି। ଆଉ ମୋର ବି ନା ଟିକେ ଯିବାର ଅଛି ଏବେ ବାହାରକୁ, ସେଥିପାଇଁକା ମୁଁ ଅଟାଟା ଚକଟିକି ରଖି ଦେଇକି ଯିବି। ରାଜ ଆସିବେ, ତାଙ୍କ ସହିତ ମୋର ଯିବାର ଅଛି ବାହାରକୁ, ସେଥିପାଇଁକା ମୁଁ କୁହକୁ ପାଠ ଦେଇଦେଇଛି, ଅଟା ଚକଟିଦେବି, ରଖିଦେଇକି ଯିବି। ଯାଇକିରି ଅଧଘଣ୍ଟେ ଘଣ୍ଟାରେ ଆସିବାର ଅଛି, ତା ଭିତରେ ଅଟାଟା ଭଲ ସଫ୍ଟ ହେଇଯାଇଥିବ। ବାସ୍ ଆସିକିରି ଆସିଲା ଆସିଲା ପରେ କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଇଯାଉଛି, ରୋଷେଇ କରିବା ଆଉ ଶୋଇବା ଖାଇବା ଟାଇମ୍ ସବୁ ମାନେ ପୁରା ଦୌଡ଼ଦୌଡ଼ି ସବୁ କରିବାକୁ ପଡ଼ୁଛି। ସେଥିପାଇଁକା ମୁଁ ଏବେ ଚକଟି ଦେଇକିରି ରଖିଦେଇକିରି ରେଡ଼ି ହେବି। ଆଜି ଚାଲନ୍ତୁ କୁଆଡ଼େ ଯିବା ଦେଖିବେ, ଆଜି ରାତି ଜଲ୍ଦି ଆସିବେ। ତାଙ୍କର ଆଜି ଥିଲା ସିଫ୍ଟ, ତାଙ୍କର ଥାଏ 2ଟା ସିଫ୍ଟ ଥାଏ, ତ ଆଜି ଥିଲେ ଫାଷ୍ଟ ସିଫ୍ଟରେ, ସେଥିପାଇଁକା ସେ ଜଲ୍ଦି ଆସିବେ। ତ ଦେଖନ୍ତୁ, ମୁଁ ଯଦି ପାଣି ଆଉ ଲୁଣ ଦେଇଥିଲି ବୋଲି ବହୁତ ଜଲ୍ଦି ମାନେ ଏମିତି ଧରିଲା ଭଳିଆ ହେଇଗଲା ମୋତେ, ମାନେ ଏମିତି ହିଁ ଭଲ ଇଜି ହୁଏ, ପାଣି ଆଉ ଲୁଣ ଦେଇଦେଇଥିବି। ତ ଦେଖନ୍ତୁ ବହୁତ ଜଲ୍ଦି ମାନେ ତା'ର ଡୋଟା ଧରିବା ଟାଇପ୍ର ହେଇଗଲା। ତାକୁ ଖାଲି ଏବେ ଖାଲି ମାନେ ଚକଟିବାର ଅଛି ବାର ବାର, ନହେଲେ ଏବେ ଦେଖନ୍ତୁ ବହୁତ ଭଲସେ ବହୁତ ଜଲ୍ଦି ଆସିଗଲା ହାତକୁ। ଆପଣ ଦେଖୁଥିବେ ମାନେ ଗୋଟେ ମିନିଟ୍ ବି ହେଇନି କିନ୍ତୁ ମୋ ହାତକୁ ପୁରା ଭଲସେ ଆସିଗଲା, ଦେଖନ୍ତୁ ଏଥିରେ ଲାଗିନି ବି ଏତେ, ପୁରା ସଫା ଅଛି। ଚାଲନ୍ତୁ ମୁଁ ଅଟାଟା ଚକଟି ଦିଏ, ତାପରେ ଯିବା ଆଜି ବୁଲି ଆସିବି ଆପଣମାନେ। ଏ ଯେଉଁ ଶୀତ ଶୀତ ସନ୍ଧ୍ୟାରେ ବାହାର ବଢ଼ିଆ ଜାଗାଟାକୁ ଯିବା, ସେଇଟା ବା ସରପ୍ରାଇଜ୍ ଅଛି, କହିବି ଆପଣମାନଙ୍କୁ ଆଉ ଟିକେ ପରେ। ମୁଁ ଅଟାଟା ଚକଟି ଦିଏ ଭଲସେ, ଆଉ ଦେଖିଲେ ତ ମାନେ ମୁଁ ଏମିତି ଯେଉଁ ଚକଟିଲି ଦେଖନ୍ତୁ, ଆଧିରେ କିଛି ବି ଲାଗିନି, ଦେଖନ୍ତୁ ଜାଗା ଦେଖନ୍ତୁ ବହୁତ ଜଲ୍ଦି ମାନେ ଆଧିରେ ସବୁ ଡୋ ବାନ୍ଧି ହେଇଗଲା ଭଲସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଆଦିବାସୀ ମେଳାରେ। ଭୁବନେଶ୍ୱରରେ ଆଦିବାସୀ ମେଳା ପ୍ରତି ବର୍ଷ ପଡ଼େ, ଆଉ ଏଇ ଏଇ ଡେଟ୍ ପାଖାପାଖି ମାନେ ଜାନୁଆରୀ 26ରୁ ପଡ଼େ, ମାନେ ଏମିତି 10-12 ଦିନ ଯାଏ ପଡ଼େ। ତ ମୁଁ ଏ ଯାକେ ଆସିନଥିଲି, ଫାଇନାଲି ମୋର ଆସିବାର ନଥିଲା ବି, ବଟ୍ ଆଜି ହଜବ୍ୟାଣ୍ଡ କହିଲେ ଯେ ଚାଲେ ଆଜି ହେଉଛି ଲାଷ୍ଟ ଡେଟ୍ ଥିଲା, ତ ହଜବ୍ୟାଣ୍ଡ କହିଲେ ଚାଲେ ଆଜି ସରିଯାଉଛି, ତାହେଲେ ଆଜି ଟିକେ ଆସିବା ଆଦିବାସୀ ମେଳା ହେଇକି। ତ ମୁଁ ଫାଇନାଲି ଆଜି ଆଦିବାସୀ ମେଳାରେ, ଆଉ
ସବୁଠୁ ବହୁତ ବଡ଼ ମୋର ଭୁଲ ଆଜି ହେଇଯାଇଛି ଯେ ଏତେ ଦିନ ଭିତରେ ମୋ ଫୋନ୍ରୁ ବହୁତ ସାରା ଭିଡ଼ିଓସ୍ ଏଇଠି ମୁଁ ଅପଲୋଡ଼ ନେଇଥିଲି ଭିଡ଼ିଓସ୍ ସବୁ, ତ ବହୁତ ସାରା ଭିଡ଼ିଓସ୍ ମୋର ଡିଲିଟ୍ ହେଇଯାଇଛି କି କ'ଣ ହେଇଛି ମୋ ଫୋନ୍ରେ ପ୍ରୋବ୍ଲେମ୍, ମୁଁ କିଛି ଜାଣିପାରିଲିନି। ଏଡ଼ିଟିଂ କଲାବେଳକୁ ବହୁତ ସାରା ଭିଡ଼ିଓସ୍ ନଥିଲା, କାହିଁକିନା ମୁଁ ଆପଣମାନଙ୍କୁ ସୁଟିଂ କରିଥିଲି ଦେଖିବା ପାଇଁ ଯେ ସେମାନେ କେମିତି ତାଙ୍କର ଯେଉଁ ଚଳିବା ଷ୍ଟାଇଲ୍, ଆଦିବାସୀ ଘର ତାଙ୍କର ସବୁ ଯେଉଁ ଆସି କରିଥାନ୍ତି ଏଠି ଆଦିବାସୀ ଷ୍ଟାଇଲ୍ ଟ୍ରାଇବାଲ୍ ଯେଉଁ ସବୁ ମାଟିରେ ଘର, ଛପର ଘର, ଆଉ ସେ ଯେଉଁ ମାନେ ଧାନ ବିଲ, ମକା ବିଲ, ତାଙ୍କର ଚାଷ ଯେଉଁ କେମିତି କରନ୍ତି, ଏସବୁ ସେମାନେ ଏଠି ଆସିକରି କରିକି ଦେଖାନ୍ତି। ଆଉ ଏସବୁ ହିଁ ଲୋକ ଖାସ କରି ଦେଖିବା ପାଇଁ ଆସନ୍ତି, ଆଦିବାସୀମାନେ କେମିତି କ'ଣ ଚଳନ୍ତି କ'ଣ କରନ୍ତି। ତ ସେହିସବୁ ଭିଡ଼ିଓସ୍ ମୁଁ ନେଇଥିଲି, ଆଉ ସେହିସବୁ ଭିଡ଼ିଓସ୍ ମୋ ଫୋନ୍ରୁ ଡିଲିଟ୍ ହେଇଯାଇଛି। ମୋତେ ବହୁତ ହି ଦୁଃଖ ଲାଗିଲା, ତ ଭାବୁଥିଲି ଯେ ଭିଡ଼ିଓ ଛାଡ଼ିବିନି ଆଜି, କିନ୍ତୁ ଯେହେତୁ ଆପଣମାନେ ଅପେକ୍ଷା କରିକି ବସୁଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ଏଇ ଛୋଟ ଭିଡ଼ିଓଟି ଯାହା ମୋ ଫୋନ୍ରେ ଯେତିକି କ୍ଲିକ୍ସ ଅଛି ମୁଁ ସେହିସବୁ ଆପଣମାନଙ୍କ ପାଇଁ ଛାଡ଼ିଦେଉଛି। ଏଇଟା ହେଉଛି ଆଦିବାସୀ ଟ୍ରାଇବାଲ୍ ମାର୍କେଟ, ଏଇଟା ଏଇଠି ସବୁ ପିତ୍ତଳ ସାମଗ୍ରୀ, ନେକଲେସ୍, ମାନେ ବହୁତ ସାରା ଟ୍ରାଇବାଲ୍ ଜିନିଷ ସବୁ ଏପଟରେ ମିଳୁଥିଲା ଏଇଟା ମାର୍କେଟଟା। ଆଉ ସେପଟରେ ଥିଲା ଆଦିବାସୀ କୁଡ଼ିଆ, ମାନେ ତାଙ୍କର ସବୁ ଭଣ୍ଡା ଘର ଏସବୁ ଟାଇପ୍ର ଥିଲା। ଏସବୁ ଭିଡ଼ିଓ ମୁଁ ନେଇଥିଲି, ତ ସେସବୁ ଡିଲିଟ୍ ହେଇଯାଇଛି। ତ ସେଥିପାଇଁକା ମୁଁ ଆପଣମାନଙ୍କୁ ଏବେ ତାଙ୍କର ମାର୍କେଟ ଦେଖନ୍ତୁ, ଟ୍ରାଇବାଲ୍ ନେକଲେସ୍ ସବୁ ତ ଭଲ ଲାଗେ ଏସବୁ, ଅନ୍ୟ ସମୟରେ ତ ମିଳେନି, ଏଇ ସମୟରେ ବହୁତ ଭେରାଇଟିସ୍ ମିଳେ, ଅନ୍ୟ ସମୟରେ ମିଳିବ କିନ୍ତୁ ଏଇଠି ବହୁତ ଭେରାଇଟିସ୍ ମିଳେ ତାଙ୍କର ସବୁ ସବୁ ଜିଲ୍ଲାମାନଙ୍କରୁ, ସେପଟ ସାଇଡ଼୍ର ମାନେ ସାୟଦ ପଶ୍ଚିମ ଓଡ଼ିଶା, ତ ସେପଟ ସାଇଡ଼୍ର ସବୁକିଛି ଏଇଠି ଏକାଥରେ ମିଳେ। ଆଉ ତାଙ୍କର ଖାଇବା ବି ଆଦିବାସୀ ଟ୍ରାଇବାଲ୍ ଖାଇବା, ଏଠି ଥିଲା କ'ଣ ମୟୂରଭଞ୍ଜର ଆଉ କେଉଁଝରର ଏସବୁ ଥିଲା, ବାଉଁଶ ପୋଡ଼ାର ସବୁ ଜିନିଷ, ମୁଢ଼ି ମାଂସ ଏସବୁ ଥିଲା। କାଲି ଯେହେତୁ ମଙ୍ଗଳବାର ଥିଲା, ତ ମୁଁ କିଛି ବି ଟ୍ରାଏ କିଛି କରିପାରିଲିନି ନନ୍ଭେଜ୍ ଆଇଟମ୍, ତ କହିବାକୁ ଗଲେ ସେଠି ମୁଁ କିଛି ବି ଖାଇନି, କାହିଁକିନା ସବୁକିଛି ଦୋକାନ ବନ୍ଦ ହେଇଥିଲା ଆଉ ଏସବୁ ଥିଲା ନନ୍ଭେଜ୍। ନନ୍ଭେଜ୍ ଆଉ ଲୋକେ ବେଡ଼ ନ ପିଲା ନା।
ତ ଦେଖନ୍ତୁ ଏବେ ଆମେ ଆଦିବାସୀ ମେଳା ଭିତରୁ ବାହାରକୁ ବାହାରି ଆସିଲୁଣୁ, ଆଉ ଆଦିବାସୀ ମେଳାର ଗେଟ୍ରୁ ବାହାରକୁ ବାହାରି ଆସିଲେ ତା ବାହାରେ ସବୁ ଏମିତି ଦେଖନ୍ତୁ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ଆଉ ପୁରା ବ୍ରାଇଡ଼ାଲ ଲେହେଙ୍ଗା ହେଭି ହେଭି ଏସବୁ ସବୁବେଳେ ପ୍ରତି ବର୍ଷ ଏଇଠି ଏକ୍ଜିବିସନ୍ ଫିଲ୍ଡରେ ଯାହା ସବୁ ଯେକୌଣସି ମେଳା ଲାଗିଥିବ ଆଉ ତା ବାହାରେ ଏମିତି ସବୁ ବାହାରୁ ଆସିକରି ବିହାରୀମାନେ ଏମିତି ସବୁ ବିକନ୍ତି, ଆଉ ବହୁତ ବଢ଼ିଆ ରେଟ୍ରେ ସବୁ ଏମାନେ ଡିସ୍କାଉଣ୍ଟ ବି କରନ୍ତି, ଭଲ ରେଟ୍ରେ ସବୁ ମିଳେ। ଯଦି ଆପଣମାନେ ଚାହୁଁଥିବେ ତ ଏଠୁ ଆସି ସପିଂ କରିପାରିବେ। ଏଠି ପ୍ରାୟ ଟାଇମ୍ ଏମାନେ ଏଠି ଆସି ଲଗାନ୍ତି, ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ପାର୍ଟି ୱେର୍ ଆଉ ବହୁତ ସବୁ ଭେରାଇଟି ସାମାନ ମିଳେ ଏଠି। ଦେଖନ୍ତୁ କ୍ରକରୀ ସାମାନ ବି ତ ବହୁତ ବଢ଼ିଆ ମାର୍କେଟ ଏଠି ବସେ। ମୋତେ ବହୁତ ବଢ଼ିଆ ଲାଗେ ଏଇ ମାର୍କେଟଟା, ମାନେ ଏଠି ଯେଉଁ ଶାଢ଼ୀ ଲେହେଙ୍ଗା ପଟା ଥାଏ ଦେଖିବା ପାଇଁ। ପ୍ଲସ୍ ମୁଁ କେବେ ଗୋଟେ ଥର କିଣିଥିଲି ବହୁତ ଦିନ ତଳେ ଏଇଠୁ ଗୋଟେ ଶାଢ଼ୀ କିଣିଥିଲି, ଏବେ ଯାଇକି ମୋ ପାଖରେ ଅଛି ବି। ସେମାନେ ବହୁତ ମାନେ ଏମିତି 600-700 ଡାକନ୍ତି କିନ୍ତୁ ଭଲ ଡିସ୍କାଉଣ୍ଟ କରନ୍ତି। ଦେଖନ୍ତୁ ଶାଢ଼ୀ ଭଲ ଭଲ, ଆଉ ମୁଁ ସେଇଟା ଆଣିଥିଲି ଗୋଟେ ଶାଢ଼ୀଟେ, ମୁଁ କେବେ ଆପଣମାନଙ୍କୁ ଦେଖେଇବି। ମୁଁ 350 ଟଙ୍କାରେ ଆଣିଥିଲି, 600 ସେମିତି ସେ କହିଥିଲେ କିନ୍ତୁ 300 ନେଇଥିଲେ। ଆଉ ଏଠି ଭଲ ଥିଲା, ବ୍ଲାଉଜ୍ ମିଳୁଥିଲା ପୁରା ରେଡ଼ିମେଡ଼୍ ବ୍ଲାଉଜ୍, ଫାର୍ଷ୍ଟ ଟାଇମ୍ ଏଇଟା ମାର୍କେଟକୁ ଆସିଛି। ରେଡ଼ିମେଡ଼୍ ବ୍ଲାଉଜ୍ ମାନେ ବାହାରେ ମାନେ ଫୁଟପାଥରେ ବସିକିରି ଦେବାର, ଦୋକାନରେ ତ ମିଳେ ରେଡ଼ିମେଡ଼୍ ବ୍ଲାଉଜ୍ କିନ୍ତୁ ଫୁଟପାଥକୁ ଆସିଯାଇଛି। 100 ଟଙ୍କାରେ ଭଲ ଫ୍ୟାନ୍ସି ବ୍ଲାଉଜ୍ ମିଳୁଥିଲା ବ୍ରୋକେଡ଼୍ର, ତ ବ୍ରୋକେଡ଼୍ ୱାର୍କବାଲା ମୋତେ ଆଣିବା ପାଇଁ ଇଚ୍ଛା ଥିଲା କିନ୍ତୁ ଡାଉଟ୍ ହେଉଥିଲା ଯେ 100 ଟଙ୍କାରେ କାଳେ ଭଲ ପଡ଼ିବ କି ନାହିଁ, ସେଥିପାଇଁକା ମୁଁ ଆଣୁନଥିଲି। ତ କିନ୍ତୁ ଭଲ ତ ଉପରକୁ ଦେଖାଯାଉଥିଲା ଭଲ, ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା, ମୁଁ ସେସବୁକୁ ଆପଣମାନଙ୍କୁ ଟିକିଏ ଦେଖାଇ ଦେଉଛି ଝଲକ। ବାହାରେ ପୁରା ଲମ୍ବା ଲାଗିଥିଲା, ମାନେ ସେ ଗେଟ୍ରୁ ବାହାରିବୁ ତ ମେଳାର ଗେଟ୍ରୁ ବାହାରିଲା ପରେ ପୁରା ଲମ୍ବା ଲାଇନ୍ ରାମ ମନ୍ଦିର ଯାଏ ଲାଗିଥିଲା। ଏଇଟା ଆକ୍ଚୁଆଲି ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏ ମେଳାଟା ଲାଗେ ସବୁ ବର୍ଷ, ଆଉ ଏଠି ସବୁ ମେଳା ଲାଗେ। ଆ ପୂର୍ବରୁ ଜଷ୍ଟ ଶିଶିର ସରସ ଏଇଠି ହେଇଥିଲା, ତାପରେ ଏବେ ଆଦିବାସୀ ମେଳା ହେଇଛି, ଆହୁରି ବହୁତ ସାରା ମେଳା ଲାଗିବ ବି ଆ ପରେ ପରେ। ତ ବାହାରେ ଏମିତି ସବୁ ଦୋକାନ ଦିଅନ୍ତି ବିହାରୀମାନେ। ବ୍ୟାଗ୍ ସଜାଡ଼ିବୁ ନା କାଲି ଯିବୁନୁ? ଯିବୁ ତୁ ବ୍ୟାଗ୍ ସଜାଡ଼ୁଛୁ ଆଉ ହଉ ଏଇଠି ଦେଖନ୍ତୁ ଆମର ଡିନର ଷ୍ଟାର୍ଟ ହେଇଗଲାଣି। ଡିନରରେ କ'ଣ ଆମର ଏବେ ରାତିରେ ତ ରୁଟି ଆଉ ବିନ୍ସ ଭଜା ହେଇଛି, ଆଉ ଦିନର ଡାଲମା ଥିଲା, ଦିନର ଡାଲମା ଥିଲା, ଟମାଟୋ ଖଟା ଥିଲା, ଏଇଟା ହେଉଛି କୁହୁର ଥାଳି, କୁହୁତର ଡାଲମା ଖଟା ସବୁ ମିକ୍ସ ଗୋଳେଇକିରି ଖାଏ। ଦିନରେ ହେଲା ଭାତ, ଡାଲମା, ଟମାଟୋ ଖଟା, ଆମର ସବୁବେଳେ ଦିନର ଖାଇବା କିଛି ରହିଥାଏ, ତ ଦିନର ଖାଇବା ସହିତ ପ୍ଲସ୍ ରାତିରେ ରୁଟି ଆଉ ଭଜା। ରାଜ ଖାଇଲେ ରୁଟି କ୍ଷୀର ଭଜା, ମୁଁ ଖାଇବି ରୁଟି ଭଜା, ଆଉ ଖାଇବା ଷ୍ଟାର୍ଟ ହେଇଗଲାଣି। କେଉଁ ମ୍ୟାଡ଼ାମ୍ ଏଇଠି ଖୁଆଇବି ତୁମକୁ ଆଣିକିରି? ସେଇମାନଙ୍କୁ ଦେଇଦେ, ଆଉ ଏଠି ତାର କ୍ୱେଶ୍ଚିନ୍ ଆନ୍ସର ଖୋଜା ଚାଲିଛି, କିଛି କିଛି ମିଳୁନି। ହଁ କୁନୁ ବେବି ହଉ କି ଯାହା ହଉ ତମର କ'ଣ ଅଛି, ମୋତେ ଜେଲସ୍ କାହିଁ ହଉଛ ନା? ଆମେ ବଡ଼ ପିଲା ହେଲା, ମୁଁ ବି ବଡ଼ ପିଲା, ବଡ ପିଲା ହାତରେ ଖାଆନ୍ତି, ବୁଢ଼ୀ ହବା ଯାଏ ଖାଇବା ହାତରୁ, ମାମା ଗେଲାରେ ଖୁଆଇବ, ଖାଉଛୁ।
ଖାଉଛି ନା ଖୁଆଇ ଦେଉଛି ସବୁ କ୍ଷାଁ। ତ ଫ୍ରେଣ୍ଡସ୍ ମାନେ ଏବେ ଦେଖନ୍ତୁ ଆମେ ଆସିଲା ପରେ ପରେ ମୁଁ ଆସିକିରି ପହଞ୍ଚିଲା ବେଳକୁ ଦେଇ ଆଉ ବୈଶାଖୀ ରୁଟି ବନେଇ ଦେଇଥିଲେ, ତ ଆମର ଏଠି ଖାଇବା ବି ଷ୍ଟାର୍ଟ ହେଇଗଲା। ଆଉ ତ ମୁଁ ଖାଇବି କି ନା କିଛି ଠିକ୍ ନାହିଁ, କାହିଁକିନା ମୁଁ ମଟର ସୁପ୍ ଆଉ ବାଦାମ ଭଜା ଝାଲମୁଢ଼ି ଏଇସବୁ ଟିକିଏ ଟିକିଏ ଖାଇଦେଲି, ତ ମୋତେ ଟିକିଏ ଭୋକ ଲାଗୁନି, ତ ମୁଁ ଲାଷ୍ଟକୁ ଖାଇପାରେ ନହେଲେ ନାହିଁ ନ ଖାଇପାରେ କିଛି ଠିକ୍ ନାହିଁ। ତ ମୁଁ ଏଠି କୁକୁ ଖୁଆଇ ଦେଉଛି, ସମସ୍ତେ ଖାଇସାରିଲେଣି। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଛି ତ ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କୁ ସେୟାର୍ କରିଦେବେ। ଯଦି ଭଲ ଲାଗୁଛି ତ କମେଣ୍ଟ ବି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି ମୁଁ, ଟେକ୍ କେୟାର୍, ବାଏ ବାଏ, ଗୁଡ଼୍ ନାଇଟ୍।